ପକେଇ ଗହଳ ଲଗେଇ ଆଇଲା ଲୋ। Hi friends, welcome to Pintu vlog channel. ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ଯେ ପ୍ରଥମ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ ପ୍ରେସ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲ୍ରେ ପ୍ରଥମ ଅଛନ୍ତି, ନୂଆ କରି ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓ ଅପଲୋଡ଼ ହେବା ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। Please subscribe my YouTube channel, bell ଆଇକନ୍କୁ click କରିକି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ କଥା ହେବା ବ୍ରେକଅପ୍ ପରେ ମଣିଷ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ତ ଫାଷ୍ଟ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ସମସ୍ତଙ୍କୁ ପଚାରିବି କି ବ୍ରେକଅପ୍ ମାନେ କ'ଣ? ବ୍ରେକଅପ୍ କାହାକୁ କୁହାଯାଏ? ବ୍ରେକଅପ୍ କେମିତି, କେଉଁଠୁ ମାନେ ସୃଷ୍ଟି ହେଇଛି ବ୍ରେକଅପ୍? ବ୍ରେକଅପ୍ ମୁଁ କେମିତି ହେଇଗଲା? ମୁଁ ତୁମକୁ ଭଲ ପାଉଛି, ତୁମେ ମୋତେ ଭଲ ପାଉଛ, ତ ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ମାନେ କ'ଣ? ମାନେ ବ୍ରେକଅପ୍ ମାନେ କ'ଣ ମୁଁ କିଛି ବୁଝିପାରୁନି। ଯେଉଁ ଗୋଟେ ଗୋଟେ ଯେଉଁ ଲଭ୍ର ଯେଉଁ ବ୍ରେକଅପ୍ ହେଇଯାଉଛି, ଏମିତି ଛାଡ଼ି ଚାଲି ଯାଉଛନ୍ତି, ଛାଡ଼ି ପଳେଇ ଆସୁଛନ୍ତି, ପୁଣି ତାଙ୍କ ମନେ ମନେ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କ ମନେ ମନେ ଛାଡ଼ି ଚାଲି ଯାଉଛନ୍ତି। ବ୍ରେକଅପ୍ ମାନେ କ'ଣ ମୁଁ କିଛି ବୁଝିପାରୁନି। ଆଜି ବହୁତ ବଡ଼ ଗୋଟେ ଦୁଃଖର ବିଷୟ କି ଆଜି କୌଣସି ମତଲବ ଫନି ଭିଡ଼ିଓ ନାହିଁ କି କିଛି ବି ସ୍ଲୋ ମୋସନ୍ ନାହିଁ, କିଛି ବି କୁକିଂ ଉପରେ ବ୍ଲଗ୍ ନାହିଁ। ଆଜି ଗୋଟେ ଏମିତି ଗୋଟେ ବ୍ଲଗ୍ କ'ଣ ପାଇଁ ଗୋଟେ ରେଡ଼ି ହେଇଗଲା ଆମ ପାଇଁ, କି ଆମ ପାଇଁ ନୁହେଁ, ମୋ ପାଇଁ, ମୋ ସମସ୍ତଙ୍କ ପାଇଁ ଏଇଟା କି ବର୍ତ୍ତମାନ ପାଇଁ ହେଉଛି ଡ୍ୟୁଟିରୁ ଆସିକି ମୁଁ ବସିଥିଲି, ସଡ଼ନଲି ମୋ ପାଖକୁ ଗୋଟେ ମୋ ଫ୍ରେଣ୍ଡ ଗୋଟେ ଫୋନ୍ କରିଥିଲା। ମୁଁ ତ ରିସିଭ୍ କରିପାରିନଥିଲି ସେ ଫୋନ୍। ଡ୍ୟୁଟି ଯାଇଥିଲି, ଓଭର ଡ୍ୟୁଟି ଥିଲା ଆଜି, ତ ଯେହେତୁ ସଣ୍ଡେ ସେଥିପାଇଁ ମୁଁ ଓଭର ଡ୍ୟୁଟି ଉଟି ଥିଲା ସେଇଟା ମୁଁ ଯାଇଥିଲି ତାକୁ କରିବା ପାଇଁ। ତ ସେ ଫୋନ୍ କରିଥିଲା ମୋ କତିକି କେତେ 10:30 ଟାଇମ୍ରେ ମୋ କତିକି ଫୋନ୍ କରିଥିଲା, ତ ମୁଁ ରିସିଭ୍ କରିପାରିନଥିଲି। ପୁଣି ଆସିକି ଏବେ ତାକୁ କଲ୍ ବ୍ୟାକ୍ କଲାରୁ ଗୋଟେ ବହୁତ ବଡ଼ ଦୁଃଖର ବିଷୟ ସେ ମୋତେ କହିକି ଗଲା କି ଗୋଟେ 5 ବର୍ଷ, ସାଢ଼େ ଚାରି 5 ବର୍ଷ ହେବ ଗୋଟେ ସମ୍ପର୍କ ଗୋଟେ ଆଜି ଗୋଟେ ଭାଙ୍ଗିଗଲା। ତ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗୋଟେ ଭାଙ୍ଗିଗଲା ସେ ସମ୍ପର୍କଟା। ତ ମୁଁ ଏଇ ବ୍ଲଗ୍ଟା ତିଆରି କରିବାର ଅର୍ଥ ଏଇଆ କି ଏଇଟା ତ ମୁଁ ଓଡ଼ିଆରେ କହୁଛି କି ୟା ପରେ ସେ ପିଲାଟା ଯିଏ, ସେ ମୋର ହେଉଛି ହିନ୍ଦୀ ପିଲା, ସିଏ ଗୋଟେ ଫ୍ରେଣ୍ଡ, ଗୋଟେ କମ୍ପାନୀ ଫ୍ରେଣ୍ଡ। ସିଏ ଆଜି ଯାଇନଥିଲା ମୋ ସାଙ୍ଗରେ ଆଜି ଡ୍ୟୁଟି, ତା'ର ଓଭର ଡ୍ୟୁଟି ନଥିଲା, ସେଥିପାଇଁ ସିଏ ଯାଇନଥିଲା। କହିବାର କଥା କି ଏଇଆ କି ତା'ର ଆଜି ଦୁର୍ଭାଗ୍ୟବଶତଃ ଗୋଟେ 4.5 ବର୍ଷ 5 ବର୍ଷର ଗୋଟେ ସମ୍ପର୍କ ଗୋଟେ ସେଇଟା ଗୋଟେ ଆଜି ଭାଙ୍ଗିଗଲା ସବୁଦିନ ପାଇଁ। ସେଇଟା ମୋ କତିକି ବର୍ତ୍ତମାନ ଫୋନ୍ କରିକି ଏ କଥା କହୁଥିଲା ମୋ ପାଖକୁ। ମୁଁ ତାକୁ ପଚାରିଲି ଫୋନ୍ କରିକି କ'ଣ ପାଇଁ ଫୋନ୍ କରିଥିଲୁ ଇଏ ସିଏ। ଆଉ ଆଜି ଆମେ କଥା ହେବା ବ୍ରେକଅପ୍ ବିଷୟରେ। ବ୍ରେକଅପ୍ ହେଇସାରିଲା ପରେ ମଣିଷ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତ ବ୍ରେକଅପ୍ ହେଇଯାଉଛି ଲୋକଙ୍କର, ପୁଅ ଝିଅଙ୍କର ବ୍ରେକଅପ୍ ହେଇଯାଉଛି। ଆଜି ଗୋଟେ ମୋର ଗୋଟେ ସାଙ୍ଗର ଆଜି ଗୋଟେ 4 ବର୍ଷ ରିଲେସନସିପ୍, ତାର ଗୋଟେ ବ୍ରେକଅପ୍ ହେଇଗଲା। ଟିକେ ମାନେ ଟାଇମ୍ ସ୍ପେଣ୍ଡ ସେ କରିପାରିଲାନି। ଫୋନ୍ ଗୋଟେ କରିଥିଲା ସେ ଝିଅ, ତ ଫୋନ୍ ଇଏ ରିସିଭ୍ କରିପାରିଲାନି, ସେଇଥିପାଇଁ ୟାର ତାର ଗୋଟେ ଡାଉଟ୍ ହେଇଗଲା। ଏମିତି ସେମିତି କହିକି ତାକୁ ଗୋଟେ ବ୍ରେକଅପ୍ ଆଜି ଗୋଟେ ତାର ହେଇଗଲା। ସେ ମୋ ସଡ଼ନଲି ଫୋନ୍ ବି କରିଥିଲା। ତ ମୁଁ ଭାବୁଛି ଏଇ ଭିଡ଼ିଓ ସେ ଦେଖିଲା ପରେ, ମୋ ସାଙ୍ଗ ଏଇ ଭିଡ଼ିଓ ଦେଖିଲା ପରେ ତାକୁ କିଛି ନା କିଛି ଗୋଟେ ନୋଟିଫିକେସନ୍ ମିଳିବ କି ଯାହାଦ୍ୱାରା କି ସେ ଗୋଟେ ମାନେ କିଛି ଗୋଟେ କରିବାକୁ ଚାହୁଁଥିବ କି କିଛି ଗୋଟେ ଆକ୍ସନ୍ ନେବାକୁ ଚାହୁଁଥିବ, ସେ ଆକ୍ସନ୍ରୁ ସେ ରହିଯିବ। ମତଲବ ତା କ'ଣ ଗୋଟେ ତାର ଗୋଟେ ଜୀବନ ପ୍ରତି ଯଦି କିଛି ଗୋଟେ ବିପଦ ଆଣିବାକୁ ନିଜେ ନିଜେ ସେ ଚାହୁଁଥିବ। ବ୍ରେକଅପ୍ ହେଇଗଲା ମାନେ ତ ସଡ଼ନଲି କିଏ କ'ଣ କରିବ, କିଏ କ'ଣ ନ କରିବ, ସେଇଟା ତ କାହା ମୁଣ୍ଡର ମାନେ କାହା ମାଇଣ୍ଡରେ ପଶିବନି। ମୋର ବି ବ୍ରେକଅପ୍ ହେଇଛି, ମୁଁ ବି ଜାଣିଛି ବ୍ରେକଅପ୍ ମାନେ କ'ଣ, ଭଲ ପାଇବା କାହାକୁ କୁହାଯାଏ, ଭଲ ପାଇବା କାହାକୁ କୁହାଯାଏ ନାହିଁ, ସେଟା ବି ଜାଣିଛି। ସବୁ ଜାଣି ଶୁଣି ତଥାପି ମୁଁ ନିଜକୁ ନିଜେ ଧରି ଧରି ଚାଲିଛି। ମୁଁ ନିଜକୁ ନିଜେ ଦେଖୁଛି, ବାପା ମା, ଫ୍ୟାମିଲି, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ନିଜେ ଦେଖୁଛି, ପଇସା ଇନକମ୍ କରୁଛି, ସବୁ କିଛି ମାନେ ସବୁ କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଦେଖିପାରୁଛି ନିଜକୁ ନିଜେ, ସେଇଟା ହିଁ ବଡ଼ କଥା। ଆଉ ସେଇଟା ମୁଁ ତ ନିଜକୁ ଦେଖିକି ଜାଣିପାରିନି କି ଆଜି ପର୍ଯ୍ୟନ୍ତ ବଞ୍ଚିଛି, ସେଇଟା ହେଲା ଗୋଟେ ବଡ଼ କଥା ବ୍ରେକଅପ୍ ହେଇସାରିଲା ପରେ। ଆଉ ମୋ ସାଙ୍ଗ ଗୋଟେ ତାର ଗୋଟେ ଆଜି ଗୋଟେ 4.5 ବର୍ଷର ଆଜି ଗୋଟେ ରିଲେସନସିପ୍, ମତଲବ ପ୍ରେମ ସମ୍ପର୍କ ଥିଲା, ସେଇଟା ଆଜି ଗୋଟେ ଭାଙ୍ଗିଗଲା। ଆଜି ତାର ଗୋଟେ ସିଏ କଥା କ'ଣ ହେଇଛି ନା, ଖାଲି ଗୋଟେ ସେ ଝିଅ ଗୋଟେ ଫୋନ୍ କରିଥିଲା, ତ ସେଇ ଫୋନ୍ଟା ଇଏ ରିସିଭ୍ କରିପାରିଲାନି। କ'ଣ ଦୁର୍ଭାଗ୍ୟବଶତଃ ରିସିଭ୍ କରିପାରିଲାନି, ସେଇଟା ଗୋଟେ ମ୍ୟାଟର୍ ନୁହେଁ। ତ ରିସିଭ୍ କରିପାରିଲାନି, ସିଏ ଏମିତି ସେମିତି ମୋ ଫୋନ୍ ରିସିଭ୍ କରିପାରୁନି ଏବେ, ଆଉ କାଲି କ'ଣ କରିବ, ଏମିତି କରିବ, ତୁମ ଉପରେ ଡାଉଟ୍ ହେଉଛି, ଏମିତି ସେମିତି, ତୁମ ସାଙ୍ଗରେ ମୋର ଆଉ ରହିବାର ନାହିଁ। ମତଲବ ଝିଅ ଗାଁରେ, ପୁଅ ଏଠି ବେଙ୍ଗଲୋରରେ, ଫୋନ୍ରେ ଏମିତି ସେମିତି କଥାବାର୍ତ୍ତା ହେଇକି 4.5-5 ବର୍ଷର ରିଲେସନସିପ୍, ପ୍ରେମ ସମ୍ପର୍କ ଆଜି ଭାଙ୍ଗିଗଲା। ତ ମୁଁ ସେ ତାକୁ କହିବାକୁ ଚାହୁଁଛି, ଫୋନ୍ରେ ତାକୁ ବୁଝେଇବାକୁ ଗଲେ ତ ବୁଝେଇ ପାରିବୁନି, ସେ କାନ୍ଦିବ, ଇଏ କରିବ ଆଉ ଫୋନ୍ କାଟିଦେବ। ତ ସେଇଥିପାଇଁ ମୁଁ ଆଜି ଚାହୁଁଛି କି ବ୍ରେକଅପ୍ ହେଉଛି କ'ଣ ପାଇଁ, ଆପଣମାନେ କୁହନ୍ତୁ। ବ୍ରେକଅପ୍ ମାନେ କ'ଣ? ପ୍ରେମ ହେଉଛି କେମିତି? ପ୍ରେମ କାହାକୁ କୁହାଯାଏ? ମୋତେ କୁହନ୍ତୁ, ପ୍ରେମ କାହାକୁ କୁହାଯାଏ? ଆପଣମାନେ ଏଇକ୍ଷଣି ବର୍ତ୍ତମାନ ପାଇଁ କହିବେ କି ପ୍ରେମ ହେଉଛି ଭଗବାନଙ୍କ ଆଶୀର୍ବାଦ, ପ୍ରେମ ସ୍ୱର୍ଗରୁ ଆସିଥିଲା, ମାଟି ତଳୁ ଆଇଥିଲା, ଏଆଡ଼ୁ ଆସିଥିଲା, ସିଆଡ଼ୁ ଆଇଥିଲା, ସେଇଠୁ ପ୍ରେମ ହେଇଥିଲା, ଆମର ବ୍ରେକଅପ୍ ହେଇଯାଇଥିଲା। ବୁଝିପାରୁଛନ୍ତି? ଏଇଟା ମୁଁ ଓଡ଼ିଆରେ ବି କହୁଛି, ୟା ପରେ ଏଇଟାକୁ ବି ହେଉଛି ହିନ୍ଦୀରେ ବି ଆଣିବି ଏଇ ଭିଡ଼ିଓଟାକୁ। ବ୍ରେକଅପ୍ର ସଲ୍ୟୁସନ୍ କ'ଣ, ଏଇଟାକୁ ମୁଁ ହିନ୍ଦୀରେ ବି ଆଣିବି କି ସେ ଯେହେତୁ ସେ ପିଲାଟା ହିନ୍ଦୀ, ତ ସେଥିପାଇଁ ମୁଁ ତାକୁ ହିନ୍ଦୀରେ ବି ବୁଝେଇ ପାରିବି, ଓଡ଼ିଆରେ ବି। ଓଡ଼ିଆର କହିବାର ଅର୍ଥ କି ଏଇଆ କି ଯେତିକି ମୋର ସବସ୍କ୍ରାଇବର ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ। ତ ଓଡ଼ିଆ ଭାଇମାନେ ଜାଣିପାରିବେ କି ଏମିତି କଲେ ବ୍ରେକଅପ୍ ହେଇଗଲା ପରେ ମଣିଷକୁ କେମିତି ରହିବା ଦରକାର। ଆରେ ବ୍ରେକଅପ୍ ହେଇଯାଇଛି ତ ଭଲ ହେଇଛି, ମୋ ଦେଖିବାରେ ଭଲ ହେଇଛି ବ୍ରେକଅପ୍ ହେଇଯାଇଛି। ଯାହା ଗୋଟେ କଥା ସବୁବେଳେ ମନେ ରଖିଥିବେ, ବାଘ ସାଙ୍ଗରେ ବାଘୁଣୀ ହିଁ ସାଥ ଦିଏ, ବୁଝିପାରୁଛନ୍ତି ନା? ଛେଳି କେବେ ହେଲେ ସାଥ ଦିଏନି। ତ ଆପଣ ଯେହେତୁ ବାଘ ଗୋଟେ, ତ ବାଘ ସାଙ୍ଗରେ ବାଘୁଣୀ କିଏ ଜଣେ ଆପଣଙ୍କୁ ସାଥ ଦେବ ନା? ଯଦି ଆପଣ ଗୋଟେ ଛେଳି ସାଙ୍ଗରେ ବୁଲିବେ, ଛେଳି କହିବ ଆସ ମୋ ସାଙ୍ଗରେ ତୁ ବୁଲିବୁ, ତୋତେ ବି ସମ୍ମାନ ମିଳିବ। ଛେଳି କେମିତି ଆସିକି ତୁମ ସାଙ୍ଗରେ ବୁଲିବ, ତାକୁ ସମ୍ମାନ ମିଳିବ, ତାକୁ ଏମିତି ସେମିତି କେମିତି ମିଳିବ ତାକୁ? ଏତେ ସବୁ କଥା ତ ହେଇପାରିବନି ନା। ତ ଯେହେତୁ ଆପଣ ବାଘ, ତ ଆପଣଙ୍କୁ କେହି ନା କେହି ଜଣେ ଗୋଟେ ବାଘୁଣୀ ଗୋଟେ ଅପେକ୍ଷା କରିଛି କି ମାନେ ହେଉଛି ତାର ଗୋଟେ ଲାଇଫ୍ ପାର୍ଟନର୍ ହେବା ପାଇଁ। ତ ବ୍ରେକଅପ୍ ହେଇଛି ତ ଭଲ, ମୋ ଦେଖିବାରେ ଭଲ ହେଇଛି। ବ୍ରେକଅପ୍ ହେଇସାରିଲା ପରେ ପିଲା ଅଛନ୍ତି 100ରୁ 99% ଜୀବନ ହାରି ଦେଉଛନ୍ତି। କିଏ ପାଗଳ ହେଇଯାଉଛି, କିଏ କ'ଣ ମଦ ପିଇ ପିଇ ଜୀବନ ହାରି ଦେଉଛି, ମଦ ପିଇ ପିଇକା ତାର ହେଉଛି ମାନେ କ'ଣ କହନି ଲିଭର କିଡ଼ନୀ ସବୁ ଖରାପ ହେଇଯାଉଛି। କାହିଁ କ'ଣ କରିବା, ଏତେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା କ'ଣ ଦରକାର? କିଛି ଦରକାର ନାହିଁ ଏତେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବା। ବ୍ରେକଅପ୍ ହେଇଯିବାର ଅର୍ଥ ଏଇଆ, ତ ସିଏ ତୁମ ପାଇଁ ଯୋଗ୍ୟ ନୁହେଁ। ତ ସେଇଥିପାଇଁ ଭଗବାନ ତୁମକୁ ବ୍ରେକଅପ୍ କରାଉଛନ୍ତି, ତ ଆପଣମାନଙ୍କ ପାଖକୁ କେହି ନା କାହାକୁ, କାହାକୁ ନା କାହାକୁ ଗୋଟେ ଭଲ ଗୋଟେ ପଠେଇବା ପାଇଁ, ଭଲ ମଣିଷ ଆପଣମାନଙ୍କୁ କାହାକୁ ଗୋଟେ ପଠେଇବା ପାଇଁ, ବୁଝିପାରୁଛ ନା? ସେ ସେଇଥିପାଇଁ ତ ବ୍ରେକଅପ୍ ସେ ମାନେ ଯୋଡ଼ିକି ଭାଙ୍ଗି ଦିଅନ୍ତି ଭଗବାନ। ଯାହାକୁ ଯାହାଦ୍ୱାରା ଯିଏ ତିଆରି ହେଇଛି ତାକୁ ନିଶ୍ଚୟ ସିଏ ମିଳିବ। ତ ସେଇଥିପାଇଁ ଯାହାଦ୍ୱାରା ଯିଏ ତିଆରି ହେଇନି ତାକୁ ମିଳିବ ନାହିଁ। ମୋର ବି ସେମିତି ହେଇଥିଲା। ମୁଁ ବି ଜଣକୁ ମାନେ କ'ଣ କହିଲେ ହେଉଛି ଦୁର୍ଭାଗ୍ୟବଶତଃ ମୁଁ ଭଲ ପାଇ ବସିଥିନି। ତା ସାଙ୍ଗରେ ମୋର କେତେ ବର୍ଷେ ଦେଢ଼ ବର୍ଷ ପ୍ରେମ ସମ୍ପର୍କ ରହିଲା। ପ୍ରେମ ସମ୍ପର୍କ ରହିସାରିଲା ପରେ ଘରକୁ ଗଲା। ଘରୁ ଯାଇସାରିଲା ପରେ ମୁଁ ହିଁ ତାକୁ ଘରକୁ ନେଇକି ଯାଇଥିଲି। ଘରକୁ ଯାଇସାରିଲା ପରେ ମାନେ ହେଉଛି ବାହାଘର ଟାଇମ୍ ଯେତେବେଳେ ଆସିଲା, ଜାତି ଅଜାତି ସବୁ ଉଠିଲା। ଜାତି ଅଜାତି ଉଠିକି ସେଟା ଗୋଟେ ଭାଙ୍ଗିଗଲା। ଏଇଟା ମୋ ପର୍ସନାଲ୍ ମ୍ୟାଟର୍, ସେଟା ଏଇଟା ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନି। ତ ଆପଣମାନଙ୍କୁ ମୁଁ ଖାଲି କହିବାକୁ ଚାହୁଁଛି, ବ୍ରେକଅପ୍ ପରେ ଆପଣମାନେ କ'ଣ କରିବା ଉଚିତ, ବ୍ରେକଅପ୍ କାହାକୁ କୁହାଯାଏ, ପ୍ରେମ ଝିଅକୁ କ'ଣ କରିବା ନିହାତି ଉଚିତ। ବାପା ମା' ଯଦି ଜନ୍ମ ଦେଇଛନ୍ତି ଆପଣମାନଙ୍କୁ, କ'ଣ ହେଉଛି ଗୋଟେ ଭଲ ଝିଅ ଦେଖି ବାହାଘର କରିପାରିବେନି ନା? ଭଲ ଜାଗା ରହୁଛି ମାନେ ଗୋଟେ କିଛି ଗୋଟେ ପଠେଇ ପାରିବେ ନା କ'ଣ? ବାପା ମା' ଯେହେତୁ ଜନ୍ମ ଦେଇ, ଆରେ ବାପା ମାଆଙ୍କୁ ଭଲ ପାଅ। ବାପା ମାଆଙ୍କୁ ଭଲ ପାଇନେ, ବାପା ମା' ହେଉଛନ୍ତି ଜିଅନ୍ତା ଠାକୁର ଆପଣଙ୍କର, ବୁଝିପାରୁଛନ୍ତି ନା? ବାପା ମା' ଯଦି ହେଉଛି, ଥରେ ଗୋଟେ ଚିନ୍ତା କରନ୍ତୁ ଗୋଟେ କଥା, ଆପଣ ବିଛଣାରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି, କ'ଣ କ'ଣ ସ୍ୱପ୍ନ ଦେଖୁଥିବେ ସବୁ, କେତେ ରକମ ସ୍ୱପ୍ନ ଦେଖୁଥିବେ। କିଏ ସେକ୍ସ, କିଏ ସେକ୍ସ ତ ଆଜିକାଲି ମାନେ ହେଉଛି ଗୋଟେ ଭଲ ଗୋଟେ ମାଇଣ୍ଡ ଫ୍ରେଶ୍ ଜିନିଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋ ପାଇଁ, କାହା ପାଇଁ ହେଇଥିବ, କାହା ପାଇଁ ନ ହେଇଥିବ ସେଇଟା ତ ମୁଁ ଜାଣିନି। ଆଉ ହେଉଛି କ'ଣ କହିଲେ, ସ୍ୱପ୍ନ କେତେ ପ୍ରକାର ସ୍ୱପ୍ନ ସମସ୍ତଙ୍କର ଅଛି। ତ ସ୍ୱପ୍ନ ଦେଖୁଛନ୍ତି ଆପଣ, ସ୍ୱର୍ଗ କେବେ କେତେ ଦେଖିପାରୁଛନ୍ତି କି ସ୍ୱପ୍ନରେ? କେହି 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 କେବେ ଆଜି ପର୍ଯ୍ୟନ୍ତ ଦେଖିପାରି ନଥିବେ, ବୁଝିପାରୁଛନ୍ତି? ଆଜି ପର୍ଯ୍ୟନ୍ତ ସ୍ୱର୍ଗ ଆଜି ପର୍ଯ୍ୟନ୍ତ କେହି ଆଜି ପର୍ଯ୍ୟନ୍ତ ସେଇଟା ଆଜି ପର୍ଯ୍ୟନ୍ତ କେହି ଦେଖିପାରୁନଥିବେ। ତ ଯେହେତୁ ସ୍ୱର୍ଗ ଆପଣ ଦେଖିପାରୁନାହାନ୍ତି, ତ ସ୍ୱର୍ଗ ଦେଖିବାର ମାନେ ରାସ୍ତା କେଉଁଟା? ଆପଣ ଯାଆନ୍ତୁ, ଆପଣଙ୍କ ମା' କୋଳରେ ଶୁଅନ୍ତୁ, ମାଆକୁ କହିବେ ଗୋଡ଼ ଲମ୍ବେଇବ, ଆପଣ ଶୋଇବେ। ଆପଣ ଯେତେ ବଡ଼ ଲୋକ ହେଇଥାନ୍ତୁ, ଭିଆଇପି ମିନିଷ୍ଟର, 24 ବର୍ଷ, 25 ବର୍ଷ, 12 ବର୍ଷ, 100 ବର୍ଷର ହେଇଥାନ୍ତୁ, ଆପଣ ଯାଆନ୍ତୁ, ଆପଣ ମାଆକୁ କୁହନ୍ତୁ ଗୋଡ଼ ଲମ୍ବେଇ ଦେବ, ଆପଣ ଶୁଅନ୍ତୁ। ଆପଣ ସେଇଠି ଶୋଇକି ସ୍ୱପ୍ନ ଦେଖନ୍ତୁ। ଯଦି ସ୍ୱର୍ଗ ନ ଦିଶିବ ତ ମୋତେ ଅନସବସ୍କ୍ରାଇବ୍ କରିକି ମୋତେ ସବୁଦିନ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କିଛି ବି କରିବାର ଥିବ କିଛି ବି କରିପାରିବେ। ଆଉ ଯେତିକି ଖରାପ ଭାଷା ଶିଖିଛନ୍ତି ମୋ କମେଣ୍ଟରେ ସମସ୍ତେ ସମସ୍ତେ ସବୁ ବଗାଳି ପକାଇବେ। ବଗାଳି ପକାଇଲା ଦ୍ୱାରା ମୁଁ ହିଁ ନିଜେ ସୁଧୁରି ଯିବି, କାହିଁକିନା ମୁଁ ସବୁ ଏତେ ସବୁ କଥା ସବୁ ଆପଣମାନଙ୍କୁ ବକ୍ତୃତା ଝାଡ଼ୁଛି ନା ଆପଣମାନଙ୍କୁ, ତ ମୁଁ ହିଁ ନିଜେ ସୁଧୁରି ଯିବି, ବୁଝିପାରୁଛନ୍ତି? ଯଦି ଆପଣଙ୍କୁ ସ୍ୱର୍ଗ ଯଦି ନ ଦିଶିବ, ବୁଝିପାରୁଛନ୍ତି? ଝିଅଙ୍କ ପ୍ରେମର କ'ଣ ଅଛି? ଝିଅଙ୍କ ପ୍ରେମ, ଝିଅ ଗୋଟେ ଝିଅକୁ ସପୋଜ୍ ଆମେ ଗୋଟେ ଝିଅକୁ ଭଲ ପାଇଲେ, ଝିଅକୁ ଭଲ ପାଇଲେ ତା ପଛରେ ଆମେ ତାକୁ ଭଲ ପାଇକି ଆମେ କ'ଣ କ'ଣ ହରଉଛନ୍ତି ଦେଖ। ତାକୁ କିଛି ପଇସା ଦେଲେ, କ'ଣ କେମିତି କ'ଣ କରିବା ପାଇଁ ତାଙ୍କ ପରେ ଟାଇମ୍ ଦେଲେ, ଟୋଟାଲ୍ ଜୀବନଟା ହିଁ ତା ପାଖରେ ସମର୍ପଣ ଆମେ କରୁଛନ୍ତି ଗୋଟେ ଝିଅକୁ ଭଲ ପାଇକି। ତ ବାପା ମାଆକୁ, ମାଆକୁ ଭଲ ପାଇଲେ କ'ଣ ହେବ? ନା ତା ପ୍ରେମରେ ବ୍ରେକଅପ୍ ଅଛି, ନା ତା ପ୍ରେମରେ କାନ୍ଦିବାକୁ ପଡ଼ିବ, ନା ତା ପ୍ରେମରେ ଭୋକିଲା ରହିବାକୁ ପଡ଼ିବ, ନା ତା ପ୍ରେମରେ ଭିକାରୀ ହେବାର ଅଭିନୟ କରିବାକୁ ପଡ଼ିବ, ନା ତୁ ହେଉଛି ତୋର ଫିଜିକାଲ୍ ମତଲବ ଦେହ କିଛି ଖରାପ ହେବ, ନା ଚେହେରା ଝଡ଼ିବ, ନା କ'ଣ କିଛି ହେବ ନା। ମାଆକୁ ଭଲ ପାଇଲେ କିଛି ହେଇଯିବ? କିଛି ହେଇଯିବନି। ଓଲଟା ଆହୁରି ତା ପାଖରୁ ଆମକୁ କିଛି ଫାଇଦା ମିଳିବ, ବୁଝିପାରୁଛନ୍ତି ନା? କେତେ ସ୍ନେହ ମିଳିବ, କେତେ ଶ୍ରଦ୍ଧା ମିଳିବ, କେତେ ଭଲ ପାଇବା ମିଳିବ, କେତେ ଭଲ ଭଲ ଜିନିଷ ବିଷୟରେ ଆମକୁ ଜାଣିବାକୁ ମିଳିବ। ସିଏ ଯେଉଁଟା କିଛି ନ ଜାଣିଥିବ, ସିଏ ସେଇଟା ହେଉଛି ଆମକୁ ଜଣେଇବ, ବୁଝିପାରୁଛନ୍ତି ନା? ମାଆର ହେଉଛି କର୍ତ୍ତବ୍ୟ ହେଲା ହେଇଆ। ଝିଅ କ'ଣ ଆପଣମାନଙ୍କୁ କିଛି ଦେବ? କିଛି ଦେବନି। ଲାଷ୍ଟକୁ ଆହୁରି ପଟି ମାରିଦେଇ ଚାଲିଯିବ। ପଟି ମାରିଦେଇ ଚାଲିଲା ପରେ ଆପଣ କ'ଣ କରିବେ? ମଦ ପିଇବେ, ଇଏ କରିବେ, ସେ କରିବେ, ଦୁନିଆର କମ ଝଗଡ଼ା ଝାଣ୍ଟି, ମାଇଣ୍ଡ ଅପସେଟ୍ ରହିବ, ବିଷ ଖାଇଦେବେ, ଦୁନିଆର କମ ସବୁ ଝଗଡ଼ା ଝାଣ୍ଟି ସବୁ ବାହାରିବ। ଦୁନିଆର କମ ଝଗଡ଼ା ଝାଣ୍ଟି ବାହାରିଲା ପରେ କ'ଣ ତାଙ୍କର କିଛି କିଛି ଫାଇଦା? ତାଙ୍କର ଗୋଟେ ଏଇଆକୁ ବଙ୍କା ହେଇଯିବନି, ବୁଝିପାରୁଛ ନା? ଗୋଟେ ବି ବଙ୍କା ହେଇଯିବନି, ଆଉ ଉଲ୍ଟା ଆହୁରି ତମର ବଙ୍କା ହେଇଯିବ। ତମେ ଯଦି ଜୀବନ ହାରିଦେବ ତାହେଲେ କାହାର ଚାଲିଯିବ? ମୋର ଚାଲିଯିବ? ମୋର ତ କିଛି ଯିବନି। ତମ ବାପା ମାଆଙ୍କର ଚାଲିଯିବ ନା ସେ ଝିଅର ଚାଲିଯିବ? କିଛି କାହାର କିଛି ଯିବନି, ତମ ବାପା ମାଆଙ୍କର ଗୋଟେ ପୁଅ ଚାଲିଯିବ, ବୁଝିପାରୁଛ? ଏଇଟା ପୁଅଙ୍କ ପାଇଁ ମୁଁ ଭିଡ଼ିଓଟା ବନାଉଛି, ପୁଅଙ୍କୁ କହୁଛି ଏ କଥା, ଯେଉଁଟା ମାନେ ବ୍ରେକଅପ୍ ହେଇସାରିଲା ପରେ ମଦ ଫଦ ପିଉଛନ୍ତି, ନିଜକୁ କେୟାର କରୁନାହାନ୍ତି, ନିଜ ବଡି ପ୍ରତି କେୟାର କରୁନାହାନ୍ତି, ନିଜ ଫ୍ୟାମିଲି ପ୍ରତି କେୟାର କରୁନାହାନ୍ତି, ନିଜ ଭଉଣୀ ପ୍ରତି କେୟାର କରୁନାହାନ୍ତି। ପୁରା ସଂସାରଟା ଭିତରେ ମାନେ ସିଏ ନାହାନ୍ତି ବୋଲି ସେ ନିଜକୁ ନିଜେ ମନେ କରୁଛନ୍ତି। କ'ଣ ପାଇଁ ତାକୁ ମନେ କରୁଛ ଏମିତି? ଏମିତି ମନେ କରିବା କ'ଣ ଉଚିତ? ଏମିତି ମନେ କରିବା ଉଚିତ ହିଁ ନୁହେଁ। ଝିଅ କେତେ ଦିନ? ଝିଅ ଆଜି ଅଛି କାଲି ନାହିଁ, ବୁଝିପାରୁଛ ନା? ଝିଅ ଆଜି ଅଛି ଯେହେତୁ କାଲି ନାହିଁ। ଝିଅ ଆଜି ଗୋଟେ ଯାଇଛି ମାନେ କାଲି ନିଶ୍ଚୟ ଗୋଟେ ଗୋଟେ ନା ଗୋଟେ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ଯିଏ ବେଷ୍ଟ ସିଏ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ମୁଁ ଟିକେ ପୂର୍ବରୁ କହୁନଥିଲି ନା କି ହେଉଛି ବାଘ ସାଙ୍ଗରେ ହେଉଛି ବାଘୁଣୀ ହିଁ ସାଥ ଦିଏ, କେତେବେଳେ ଛେଳି ସାଥ ଦିଏନି, ବୁଝିପାରୁଛନ୍ତି? ତ ଆପଣ ଯେହେତୁ ବାଘ, ତ ଆପଣଙ୍କ ପାଖକୁ ବାଘୁଣୀ ହିଁ ଆସିବ, ଲେଟ୍ରେ ଆସିବ କିନ୍ତୁ ଆସିବ, ବୁଝିପାରୁଛନ୍ତି ନା? ଆପଣ ଛେଳିଟାକୁ ଧରିକି ଯଦି ବୁଲିବେ ଜଙ୍ଗଲ ସାରା, ଛେଳି ମରିବ, ଆପଣ ତାଙ୍କ ସାଙ୍ଗରେ ଆପଣ ହିଁ ମରିବେ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ମୁଁ କହୁଛି ଛେଳିକି ଛାଡ଼ନ୍ତୁ, ଯିଏ ଯାଇଛି ଯାଇଛି, ତା ପଛରେ କିଛି ଟାଇମ୍ ଦେଇକି ତାକୁ ମନେ ପକେଇକି, ନହେଲେ ତା'ର କିଛି ଫଟୋ ଦେଖିକି। ବ୍ରେକଅପ୍ ହେଉଛି ମାନେ ତାକୁ ଆହୁରି ଧନ୍ୟବାଦ ଦେବା କଥା। ଗୋଟେ ଝିଅ ବ୍ରେକଅପ୍ କରୁଛି ମାନେ ଆପଣଙ୍କ ସାଙ୍ଗରେ ତାକୁ ଗୋଟେ ତାକୁ ଧନ୍ୟବାଦ ଏଇଥିପାଇଁ ଦେବା ଦରକାର। ମୁଁ ଧନ୍ୟବାଦ ଆପଣମାନଙ୍କୁ ଏଇ ଯାକ ମାନେ ସଲ୍ୟୁସନ୍ ଦେବା ନେଇ ଚାହୁଁଛି କି ଆପଣମାନଙ୍କ କିଛି ସେ ଦେଉ କି ନ ଦେଉ, ଆପଣଙ୍କୁ ଗୋଟେ ଭଲ ଜିନିଷ ଗୋଟେ ଦେଇକି ଯାଇଛି। କ'ଣ କହିଲେ ସେଇ ଭଲ ଜିନିଷଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। କିଛି ଯଦି ୟାଠୁ କିଛି ବେଟର୍ ହେଇଥିବ ତାହେଲେ ମୋତେ କମେଣ୍ଟରେ ଜଣେଇବେ। ୟାଠୁ ବେଟର୍ ଯଦି କିଛି ହେଇଥିବ ମୋ ଭାବିବାର, ତ ଆପଣ ଗୋଟେ ଅଛି ନା ଚେଞ୍ଜେସ୍ is life, ଗୋଟେ ଅଛି ଏମିତି ଗୋଟେ ୱାର୍ଡ଼ ଗୋଟେ ଅଛି। ତ ଆପଣଙ୍କୁ ଚେଞ୍ଜ କରିବାର ସେ ଗୋଟେ ନୋଟିଫିକେସନ୍ ଗୋଟେ ଦେଲା ଆପଣଙ୍କୁ। ଯେମିତି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅଲ୍କୁ ପ୍ରେସ୍ କରିଦେଲା ମାନେ ମୋ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯାଉଛି, ତ ସେମିତି ଆପଣଙ୍କୁ ଗୋଟେ ସେ ଗୋଟେ ନୋଟିଫିକେସନ୍, ଗୋଟେ ଚେଞ୍ଜିଂର ଗୋଟେ ନୋଟିଫିକେସନ୍ ଗୋଟେ ଦେଲା, ତ ଆପଣ ଚେଞ୍ଜ କେମିତି ହେଇଯିବେ। ତ ଆପଣ ମୂର୍ଖ ଅଛନ୍ତି? ବ୍ରେକଅପ୍ ହେଇଗଲା ଧର, ଗୋଟେ ପାଠ ପଢ଼ା ଝିଅ ଅପାଠୁଆ ପୁଅକୁ ଗୋଟେ ଭଲ ପାଇ ବସିଛି, ସେ ପାଠ ପଢ଼ା ପାଇଁ ତାଙ୍କର ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ହେଇଗଲା ଯେହେତୁ ସେଇଟା ବ୍ରେକଅପ୍ଟା ପୁଣି କେମିତି କ'ଣ ହେବ? ସେ ବ୍ରେକଅପ୍ ହେଇଗଲା ପରେ ସେ ଝିଅ ତ ଛାଡ଼ିଦେଲା ନା, କହିଲା ତୁ ପାଠ ସାଠ ପଢ଼ୁନୁ, ସାଇନ୍ ମାରି ପାରୁନୁ, ଗଧ ମୂର୍ଖ, ଆଉ ତୁ ମୋ ସାଙ୍ଗରେ କେମିତି ଚଳିବୁ, ଆଉ ତୁ ତୋର ମୋର ଆଜି କତିରୁ ବ୍ରେକଅପ୍। ତ ଟୁକା ସେଇଠି କ'ଣ କରିବା ଦରକାର ନା ମଦ ପିଇବା ଦରକାର। ଆପଣମାନଙ୍କ ବୁଦ୍ଧି ହେଲା ଏଇଆ, କାହିଁକିନା ଆପଣ ମୂର୍ଖ ବୁଦ୍ଧିରେ ଚିନ୍ତା କରୁଛନ୍ତି ବୋଲି ମୂର୍ଖ ଭଳିଆ ହେଇକି କାମ କରୁଛନ୍ତି, ବୁଝିପାରୁଛନ୍ତି ନା? ମଦ ପିଇବା ଦରକାର, ଗଞ୍ଜେଇ ଟାଣିବା ଦରକାର, ସିଗାରେଟ୍ ଟାଣିବା ଦରକାର, ଚକୋଲେଟ୍ ତ ଛାଡ଼ିଦିଅ, ଚକୋଲେଟ୍ ଖାଇବା କିଛି ଦରକାର ନାହିଁ, ବୁଝିପାରୁଛ ନା? ଯେତେ ଦିନରେ 10ଟା 12ଟା ବିୟର୍ ପିଇବା ଦରକାର, ଏସବୁ କିଛି କରିବା ଦରକାର ନାହିଁ ମୋ ଭାଇ। ତାକୁ ସବୁ ପଛକୁ ରଖନ୍ତୁ। ତାକୁ ସବୁ ପଛକୁ ରଖି ସାରିଲା ପରେ ଆଗକୁ ଭାବନ୍ତୁ, ତ ଆପଣଙ୍କୁ ଚେଞ୍ଜ କରିଛି କ'ଣ ପାଇଁ। ଗୋଟେ ପଏଣ୍ଟ ଗୋଟେ ଆପଣ ଆପଣଙ୍କ ଜୀବନରେ ଗୋଟେ ଗୋଟେ ବାଉଣ୍ଡ୍ରି ଗୋଟେ ବନେଇକି ରଖନ୍ତୁ ସବୁ ସବୁବେଳେ ପାଇଁ, ବୁଝିପାରୁଛନ୍ତି ନା? ଗୋଟେ ବାଉଣ୍ଡ୍ରି ବନେଇକି ରଖିବା ଦ୍ୱାରା